ଭାଙ୍ଗିଆ ଚଟରେ ଆଖି ବୁଝିଲା ସ୍ତ୍ରୀ। ପାରିବାରିକ କଳହରୁ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ଧାରୁଆ ଅସ୍ତ୍ରରେ ସ୍ତ୍ରୀ ମୁଣ୍ଡକୁ ମାରିଲା ଚଟ। ନିଶାସକ୍ତ ଅବସ୍ଥାରେ ଭିଆଇଲା ଅମାନବୀୟ କାଣ୍ଡ। ମଦ ନେଉଛି ଜୀବନ। ନିଶାଗ୍ରସ୍ତ ସ୍ୱାମୀର ଟାଙ୍ଗିଆ ଚଟରେ ଆଖି ବୁଝିଲା ସ୍ତ୍ରୀ। ରାଗରେ ଜର୍ଜରିତ ହୋଇ ପ୍ରଥମେ କାଠ ଫାଳିଆରେ ପିଟିଲା, ପରେ ରାଗ ଶାନ୍ତ ହେଲାନି ଯେ କୁରାଡ଼ିରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଘଟିଛି। ଜିଲ୍ଲାର ସୀମାନ୍ତ ତିରିଙ୍ଗ ଥାନା ଅନ୍ତର୍ଗତ ବଡ଼ଡାଳିମା ଗ୍ରାମ ପଞ୍ଚାୟତର ଡୋଳାଯୋଡ଼ି ଗ୍ରାମର ବୁଢ଼ାନ ବାସ୍କେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଜୀବନରୁ ମାରିଦେଇଛି। ସୂଚନା ଅନୁସାରେ ସ୍ୱାମୀ ବୁଢ଼ାନ ସ୍ତ୍ରୀ ଦେଉଲା ବାସ୍କେକୁ ନେଇ ମଙ୍ଗଳବାର ଅପରାହ୍ନ ସ୍ଥାନୀୟ ରତନସାହି ହାଟକୁ ଯାଇ ତେଲ ଲୁଣ ପନିପରିବା ନେଇ ଆସିଥିଲେ। ଆସିଲା ବେଳେ ବୁଢ଼ାନ ମଦ ପିଇ ଘରକୁ ଫେରିଥିଲା, ଆଉ ନିଶା ଏମିତି ଚଢ଼ିଥିଲା ଯେ ରାତିରେ ସ୍ତ୍ରୀ ସହ ପାଟିତୁଣ୍ଡ କରିଥିଲା ସ୍ୱାମୀ। ଏଥିରେ ଚଣ୍ଡାଳ ସ୍ୱାମୀ ହିତାହିତ ଜ୍ଞାନ ଭୁଲି ଯାଇ ଏକ କୁରାଡ଼ିରେ ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀର ମୁଣ୍ଡକୁ ଚୋଟ ପକାଇଲା, ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଗଲା। ଆଶ୍ଚର୍ଯ୍ୟର କଥା, ବାପାଙ୍କ ଏ ସମସ୍ତ କାଣ୍ଡକୁ ପିଲାମାନେ ନିଜ ଆଖିରେ ଦେଖିଛନ୍ତି। ଆସାମୀ ସ୍ୱାମୀ ଘର ଛାଡ଼ି ସେହି ଗ୍ରାମରେ ରହୁଥିବା ନିଜ ଭଉଣୀ ଘରକୁ ପଳାଇଥିଲା, ଆଉ ସବୁ ଘଟଣା କହିଥିଲା। ଏନେଇ ବୁଧବାର ତିରିଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ହତ୍ୟାରେ ବ୍ୟବହୃତ କୁରାଡ଼ିକୁ ଜବତ କରିଛି ପୋଲିସ। ତେବେ ମୃତ ମହିଳା ଦେଉଲାର ଭାଇର କହିବା କଥା, ଦୀର୍ଘ ପାଞ୍ଚ ବର୍ଷ ହେବ ଭିଣେଇ ଓ ଭଉଣୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା, ଯାହାଫଳରେ ମଙ୍ଗଳବାର ରାତିରେ ଉଗ୍ର ରୂପ ନେଇଥିଲା। ରାୟରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଆ।